और किच ना है मैं जो एरिया रखे उन सेफ्टी हो चुके हैं और हाँ बाकी जगह ऑन करे ट्रूप्स मौजूद है ट्रूप्स जो बोले जो सेक्टर से ट्रूप्स है बोले ना नहीं हाँ हमें कौन प्लान कर चुके हैं हमें जो बोले पोलैंड फिल्म में खाना पीना किच ठिका नहीं खाली खाई लो ना नहीं हाँ कल कल सर लोनिया में सोरो वर्तमान यूक्रेन रो कीव रे अच्छे माइकीव आउ दयनीय अवस्था रे अछंदे आउ कोन कहिबो सर कौन है तांगो जीतेगा माने ए जो वार सिचुएशन लागी से मनकु इंडियन एम्बेसी तांगो अंडरग्राउंड करछि आउ सेफ्टी जगह रख छंदे आउ ତାଙ୍କ ବାପାଙ୍କ ମାଆଙ୍କର ବି ଦେହ ଭଲ ନାହିଁ ସେମାନେ କଟକ ଯାଇଛନ୍ତି ଚେକଅପ୍ ପାଇଁ ଓ ତ 5 ବର୍ଷ ହେଲା ଯାଇଛି ତାର 50 ଇୟର୍ ଏ ବର୍ଷ ସେ ଟର୍ନପିଲ୍ ୟୁନିଭର୍ସିଟିରେ ପଢ଼ୁଛି ସେଟା କୁଇବ୍ ଠାରୁ 280 କିଲୋମିଟର ଦୂର ସେ ବର୍ତ୍ତମାନ କୁଇବ୍ ଆସିଛି କୁଇବ୍ ଆସିଛି କୁଇବ୍ରେ ଏମ୍ବାସିଙ୍କ ସହିତ କଣ୍ଟାକ୍ଟରେ ଅଛି ସେ ସେମାନେ କ'ଣ କହିଛନ୍ତି ହଙ୍ଗେରୀ ଜାପାନ ପୋଲାଣ୍ଡ ହଙ୍ଗେରୀ ପୋଲାଣ୍ଡ ଜର୍ମାନୀ ଭିତରେ ଦେଇକରି କୁଆଡ଼େ ଯିବେ ସେମାନେ ସେଟ୍ କରିବେ ବୋଲି କହିଛନ୍ତି ସେମାନେ ଏମ୍ବାସି ଭିତରେ ହିଁ ଅଛନ୍ତି ସେମାନେ କାଲିଠୁ ସେଠି ତ ଆଟାକ୍ ଚାଲିଛି କୁଇବ୍ରେ ଆଟାକ୍ ଚାଲିଛି ସେ କହୁଛି ପ୍ରାୟ 27ଟା ଜାଗାରେ ଆଟାକ୍ ହେଲାଣି ସେ ଜାଣିବା ଭିତରେ ସେ କହୁଥିଲା କିନ୍ତୁ ସେମାନେ ସୁରକ୍ଷିତ ଅଛନ୍ତି ମୋର ଏତିକି ଅନୁରୋଧ ଭାରତ ସରକାରଙ୍କୁ ଯେ ସେମାନେ ଯେମିତି ଆମର ପିଲାମାନଙ୍କୁ ମେଡ଼ିକାଲ ଛାତ୍ର ଆଉ ଇଞ୍ଜିନିୟରିଂ ଛାତ୍ର ସମସ୍ତଙ୍କୁ ଯେମିତି ସେମାନେ ପ୍ଲେନ୍ ସହଯୋଗ କରିକି ଯେମିତି ହେଲେ ପିଲାଙ୍କୁ ଆମର ଭାରତକୁ ଆଣିବା ପାଇଁ ଚେଷ୍ଟା କରିବେ ସେତିକି ମୁଁ କୃତଜ୍ଞତା ଜ୍ଞାପନ କରିବି ତାଙ୍କୁ ଅନୁରୋଧ କରିବି ବାରମ୍ବାର ଯେ ଆମ ପିଲାମାନଙ୍କୁ ଯେମିତି ସୁରକ୍ଷିତ ଭାବରେ ସେମାନେ କାଢ଼ିକିରି କୁଇବ୍ରୁ କାଢ଼ିକିରି ଯେମିତି ଆମ ଦେଶକୁ ପଠାଇବେ।